ମାଟି ତଳୁ ମିଳିଲା ଗୁପ୍ତଧନ। ସୁନା କି ରୂପା ନୁହେଁ, 10 ବୋଝ କଉଡ଼ି। ଦିନେ ଏଇ କଉଡ଼ି ଲୋକଙ୍କୁ ଲକ୍ଷପତି କରୁଥିଲା। ଆଜି ତାର ମୂଲ୍ୟ ସେମିତି କିଛି ନାହିଁ। କିନ୍ତୁ ଦିନ ଥିଲା, ଯେତେ କଉଡ଼ି ଯାହା ପାଖେ ଥିଲା, ସିଏ ସେତେ ଧନୀ ବୋଲି ଲୋକେ କହୁଥିଲେ। ଆଉ ଆଜି ଏ କଉଡ଼ି ଦେଖି ଲାଗୁଛି କେହି ଧନୀ ଲୋକ ଏହାକୁ ମାଟି ତଳେ ଲୁଚାଇ ରଖିଥିଲେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତାଳକଣି ପଞ୍ଚାୟତ ନଛିପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହି ଗାଁର ନାରାୟଣ ସାହୁ ତାଙ୍କର ପୁରୁଣା ଘର ଭାଙ୍ଗି ନୂଆ ଘର ନିର୍ମାଣ ପାଇଁ ନିଅଁ ଖୋଳାଉଥିଲେ। ଶ୍ରମିକମାନେ ମାଟି ଖୋଳିବା ସମୟରେ 4 ଫୁଟ ତଳେ 5 ଫୁଟ ଉଚ୍ଚତାର ଏକ ବିଶାଳ ମାଟି ଘୁମ ବାହାର କରିଥିଲେ। ଉକ୍ତ ଘୁମକୁ ଖୋଲି ଦେଖିଲା ବେଳେ ଏଥିରେ ରହିଥିଲା ବହୁ ପରିମାଣର କଉଡ଼ି। ପ୍ରାୟ 10 ଝୁଡ଼ି କଉଡ଼ି ଉକ୍ତ ଘୁମରୁ ବାହାର କରାଯାଇଛି। ସବୁ କଉଡ଼ି ସୁରକ୍ଷିତ ଓ ଅକ୍ଷତ ରହିଛି। ହାତ ଗୋଡ଼ କଣ ଯାଉଛି? ତମେ ଏତିକି ବେଳୁ ଇଏ କରିକି ସମସ୍ତଙ୍କ ପୁରାତନ କାଳରେ ଏହି କଉଡ଼ିକୁ ଅର୍ଥ ଓ ଟଙ୍କା ଆକାରରେ ବ୍ୟବହାର କରାଯାଇ ଦ୍ରବ୍ୟ କ୍ରୟ ବିକ୍ରୟ ହେଉଥିଲା। ତେବେ ଏହି କୌତୂହଳପୂର୍ଣ୍ଣ ଘଟଣା ଦେଖିବାକୁ ଏବେ ଲୋକେ ଭିଡ଼ ଲଗାଇଛନ୍ତି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି। କିଷାନ, ଅନା ଟିକେ, ଅନା ଟିକେ। ଛାଡ଼ି।